ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଲାଭ ଉଠାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର କିମ୍ବା ଆପଣଙ୍କୁ କମ୍ପ୍ୟୁଟର ଦରକାର ପଡ଼ିବନି। ଆପଣଙ୍କ ସ୍ମାର୍ଟଫୋନ୍ରେ ହିଁ ମଧ୍ୟ କରିପାରିବେ। ପିଏମ୍ କିଷାନ ଯୋଜନାରେ ଆପଣ ପ୍ରଥମ ଆବେଦନ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ କରିପାରିବେ। ପିଏମ୍ କିଷାନ ଯୋଜନାରେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ କୌଣସି ବି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଏଠି 3 ଡଟ୍ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣ କ୍ରୋମ୍ ବ୍ରାଉଜରରେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ pmkisan.gov.in ଅଫିସିଆଲ୍ ଲିଙ୍କକୁ କ୍ଲିକ୍ କରିଦିଅନ୍ତୁ। ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ କଲା ପରେ ଏଠି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ଏଥିରେ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ କ୍ଲିକ୍ କରିବା ଏଠି ଯେଉଁ 3 ଲାଇନ୍ ଅଛି, ସେ 3 ଲାଇନ୍କୁ କ୍ଲିକ୍ କରନ୍ତୁ। 3 ଲାଇନ୍ କ୍ଲିକ୍ କଲା ତଳେ ଯେଉଁ CSC ଲଗ୍ଇନ୍ ଅଛି, ସେ CSC ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଏଠି ଗୋ ଟୁ pmkisan.gov.in କୁ ପୁଣି ଥରେ କ୍ଲିକ୍ କରନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ପୁଣି ଥରେ ଖୋଲିଯିବ। ପୁଣି ସେ 3 ଲାଇନ୍କୁ କ୍ଲିକ୍ କରନ୍ତୁ। ଆଉ ଥରେ CSC ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। CSC ଲଗ୍ଇନ୍କୁ କ୍ଲିକ୍ କଲା ପରେ ଏଠି ଡିଜିଟାଲ ସେବା କନେକ୍ଟର ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ। ଆପଣଙ୍କ ପାଖରେ ଯଦି CSC ଆଇ ଡ଼ି ନାହିଁ, ତାହେଲେ ଅନ୍ୟ କାହାର CSC ଆଇଡ଼ିରେ ଆପଣ କରିପାରିବେ। ଏଠି ସେ CSC ଆଇଡ଼ିର ଆଇଡ଼ି ଭରି ଦେଇ ଏଠି ପାସୱାର୍ଡ଼ ଦେଇ କ୍ୟାପଚାକୁ ଏଠି ଭରି ସାଇନ୍ ଅପ୍ କରିନିଅନ୍ତୁ। CSC ଆଇଡ଼ି ଆଉ ପାସୱାର୍ଡ଼ ଦେଇ ସବମିଟ୍ କଲା ପରେ ଏଠି ଆପଣଙ୍କ ଡ୍ୟାସବୋର୍ଡ଼ ଖୋଲିଯିବ। ଆପଣ ଯଦି ବାୟୋମେଟ୍ରିକ୍ ଆପଣ ଯଦି ଆଧାର ଅପଡ଼େଟ୍ ଇକ୍ୱାସି କରିବାକୁ ଚାହୁଁଛନ୍ତି, ତାହେଲେ ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ୍କୁ କ୍ଲିକ୍ କରିଦେବେ। ଏଠି ଆପଣ ଆଧାର ନମ୍ବର ଆଉ କ୍ୟାପଚା ଭରିକି ଆପଣ ସବମିଟ୍ କରିଦେଲେ ଆପଣଙ୍କ ଇକ୍ୱାସି ଆପଣ ଆଧାର କାର୍ଡ଼ ଗୋଟେ ମୋବାଇଲ୍ ନମ୍ବର ଆସିକି ଆପଣ ଇକ୍ୱାସି କରିପାରିବେ। ଆପଣ ଯଦି ପ୍ରଥମେ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ବୋଲେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍କୁ କ୍ଲିକ୍ କରିଦେବେ। ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଭରିଦେବେ। ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ମୋବାଇଲ୍ ନମ୍ବର ଲିଙ୍କ୍ ନହେଥିଲେ ବି ଚଲିବ। ଆଧାର ନମ୍ବର ଭରି ଦେଇ ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବେ। ଆଧାର ନମ୍ବର ଭରି ଦେଇକି ସର୍ଚ୍ଚ ବାର୍ରେ କ୍ଲିକ୍ କଲେ ଆପଣଙ୍କ ଏଠି ମୋବାଇଲ୍ ନମ୍ବର ଭରିବା ପାଇଁ ଅପସନ୍ ଆସିଯିବ। ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଭରିଦେବେ। ମୋବାଇଲ୍ ନମ୍ବର ଭରିଦେଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ। ଯେହେତୁ ଆମ ମୋବାଇଲରେ OTP ଆସିଗଲାଣି, OTPକୁ ଏଠି ଠିକ୍ସେ ଭରିଦେବେ। ଏଠି ଯେଉଁ ସବମିଟ୍ OTP ଅଛି, OTPକୁ କ୍ଲିକ୍ କରିଦେବେ। ସବମିଟ୍ OTP ଅପସନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଇକ୍ୱାସି କରିବା ପାଇଁ ଆପଣଙ୍କ ଆଧାର ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ କନେକ୍ଟ ହେବା ଜରୁରୀ। ଏଠି ଆପଣଙ୍କର କେଉଁ ଡିଭାଇସ୍ କନେକ୍ଟ ଅଛି ଦେଖିନେବେ। ଆପଣ ଯଦି ମର୍ଫୋ ଅଛି, ତାହେଲେ ମର୍ଫୋ ଇକ୍ୱାସିରେ କ୍ଲିକ୍ କରିଦେବେ। ଆପଣଙ୍କ ପାଖରେ ଯଦି ମନ୍ତ୍ରା ଅଛି, ତାହେଲେ ମନ୍ତ୍ରା କ୍ୟାପଚର କରିଦେଲେ ଆପଣଙ୍କର ମନ୍ତ୍ରା ଲାଇଟ୍ ଯଦି ଆପଣଙ୍କ କ୍ୟାପଚର ସକ୍ସେସଫୁଲ୍ ହେଇଯିବ।